କିଛି କୌଣସି ଫାଟ ନାହିଁ। ଲୋକମାନେ ତୃଣମୂଳ ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛନ୍ତି। ଲୋକ ଆଉ ମୁଖ୍ୟମନ୍ତ୍ରୀ ଡାଇରେକ୍ଟଲି କନେକ୍ଟେଡ୍ ଟୁ ଇଚ୍ ଅଦର ଏବଂ ଆପଣ ଦେଖୁଥିବେ ଯେତେ ଯୋଜନା ଅଛି ସେ ଡାଇରେକ୍ଟ ଲୋକମାନଙ୍କ ପାଖରେ ପହଞ୍ଚୁଛି। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା କୁହନ୍ତୁ, ସ୍ମାର୍ଟ କାର୍ଡ଼ କଥା କୁହନ୍ତୁ, ଯିଏ ସ୍ମାର୍ଟ କାର୍ଡ଼ ପାଇଛି ସିଏ ସ୍ମାର୍ଟ କାର୍ଡ଼ ନିଜେ ନେଇକି ହସ୍ପିଟାଲରେ ପହଞ୍ଚୁଛନ୍ତି ଏବଂ ହସ୍ପିଟାଲରେ ସ୍ମାର୍ଟ କାର୍ଡ଼ ଦେଲା ପରେ ସେମାନେ ଚିକିତ୍ସିତ ହେଇକି ମାଗଣା ଚିକିତ୍ସିତ ହେଇକି ଆସୁଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଲୋକଙ୍କର ଆଶୀର୍ବାଦ ରହିଛି। ସବୁ ବର୍ଗ, ସବୁ ଶ୍ରେଣୀ, ସବୁ ସମ୍ପ୍ରଦାୟର ଲୋକମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ସମୟରେ ଅନବରତ ଭାବରେ କାର୍ଯ୍ୟ କରିଚାଲିଛନ୍ତି ଏବଂ ମୁଁ ଦୃଢ଼ ନିଶ୍ଚିତ ଆସନ୍ତା 3 ତାରିଖ ଦିନ ବହୁ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ଭୋଟ ଦେଇକି ଅବନ୍ତୀ ଦାସକୁ ଜୟଯୁକ୍ତ କରାଇବେ। ଦେଖନ୍ତୁ, ଲୋକମାନେ ଏଠି ବହୁତ ମନସ୍ତାପ ଭିତରେ ଅଛନ୍ତି, ବହୁତ ଦୁଃଖ ପ୍ରକାଶ କରୁଛନ୍ତି ଯେ ବିଗତ 3.5 ବର୍ଷ ଭିତରେ ଯେତେବେଳେ ସମଗ୍ର ଓଡ଼ିଶାରେ ସବୁ ଜାଗାରେ ବିକାଶର ରଥ ଗଢ଼ି ଚାଲିଲା, ଧାମନଗର ବହୁତ ପଛକୁ ପଳେଇଛି। ତା ପୂର୍ବରୁ ଯେତେବେଳେ ବିଜୁ ଜନତା ଦଳର ପ୍ରତିନିଧି ଏଠି ଥିଲେ ଅନେକ ବିକାଶମୂଳକ କାର୍ଯ୍ୟକ୍ରମ ଏଠି ହାତକୁ ନିଆଯାଇଥିଲା, କିନ୍ତୁ ଏହି 3 ବର୍ଷ ଭିତରେ ଯେଉଁ ପ୍ରତିନିଧି ରହିଲେ ଏଠି କୌଣସି କାର୍ଯ୍ୟ ଯେହେତୁ କରିନାହାନ୍ତି, ଲୋକମାନେ କହୁଛନ୍ତି ଯେ ଆମେ ଆଉ ବିକାଶରୁ ବଞ୍ଚିତ ହେବା ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରିବା ଏବଂ ଯେଉଁଭଳି ଭାବରେ ସମଗ୍ର ଓଡ଼ିଶାରେ ବିକାଶର ଧାରା ପ୍ରବାହିତ ହେଉଛି, ଧାମନଗରରେ ମଧ୍ୟ ସେ ବିକାଶର ଧାରା ପ୍ରବାହିତ ହେବ, ଅବନ୍ତୀ ଦାସ ତାର ସାରଥି ହେବେ। ଶେଷ ପ୍ରଶ୍ନ ଯିବି, ରାଜୁ ଦାସ ଦଳ ପାଇଁ ବିପଦ ସାଜିବେ? ନାହିଁ, କେବେ ନୁହଁ। ଆପଣ ଦେଖନ୍ତୁ, ଏଠି ସବୁଠାରୁ ବଡ଼ ହେଲା ଦଳ, ବ୍ୟକ୍ତି ବଡ଼ ନୁହନ୍ତି, ଏଠି ଦଳ ବଡ଼। ଦଳ ପାଇଁକି ବିଭିନ୍ନ ଲୋକମାନେ ସେମାନେ ଆଜି ସୁଦୃଢ଼ ହେଇଥିଲେ, କିନ୍ତୁ ଦଳ ଆଗରେ କେହି ନାହାନ୍ତି। ପ୍ରଥମେ ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଲୋକଙ୍କର ଆସ୍ଥା ରହିଛି, ଏଠି ବ୍ୟକ୍ତି ବଡ଼ ନୁହଁ।